ବାପା କଣ କାମ ଥିଲା କି? କାଲି ତ ପକେଟରୁ ଏଇଟା ମିଳିଛି। ସଫଳ ଫଫଲ ଖିଆଖୁଇ କରୁଛୁ କି ତୁ? ନା ବାପା ଏଗୁଡ଼ା ସବୁ ମୁଁ କିଛି ଖିଆଖି କରେନା, ଏଇଟା ଖାଏନା ମୁଁ। ଖାଉଛୁ ଯଦି ସତ ସତ କଥା ନା କହିବୁ। ବାପା ଏଗୁଡ଼ା ମୁଁ କିଛି ଖିଆଖି କରେନା। କାଲି ଖେଳିଲା ଭିତରେ ମୋ ସାଙ୍ଗ ମୋ ପକେଟରୁ ପିଇଛି ବୋଧେ, ମୁଁ କିଛି ମନେ ନାହିଁ। ଆମେ ଯେତେବେଳେ ତମ ବୟସରେ ଥିଲୁ ଆମେ ଆମ ବାପାଙ୍କୁ କିଛି କହିପାରୁନଥିଲୁ, ଡରୁଥିଲୁ। ହେଲେ ଆମେ ସେତିକି ଅଣ୍ଡରଷ୍ଟାଣ୍ଡିଂ। ତୁ ମତେ କିଛି କହିଲେ ମୁଁ ତୋ କଥାକୁ ଗ୍ରହଣ କରିବି, ତୋ କଥା ବୁଝିବି। ତୁ ମତେ ତୋ ବାପା ବୋଲି କାଇଁ ଭାବୁଛୁ? ସାଙ୍ଗ ବୋଲି ଭାବ। ତୁ ଗୋଟେ ସାଙ୍ଗକୁ ଯେମିତି ଟ୍ରିଟ୍ କରୁ ମତେ ଟ୍ରିଟ୍ କର। ତୋ ବାପାଠୁ କେବେ କଥା ଲୁଚେଇବୁନି। ମୋ ବାପା କେତେ ଅଣ୍ଡରଷ୍ଟାଣ୍ଡିଂ, ମୋ କଥା ଏତେ ଭାବୁଛନ୍ତି, ମୁଁ କେମିତି ତାଙ୍କ କଥା ଲୁଚେଇବି? କହିଦେଲେ ଭଲ ହବ। ନାଇଁ ବାପା ଏଇ ଟିକେ ଟିକେ ଖାଉଛି ଆଉ। ସାବାସ୍, ଏମିତି ତୁ ଏଇନା ମତେ କହିଦେଲୁ କଥାଟା, ତତେ ମନ ହାଲକା ଲାଗିଲା ନା ନାଇଁ? ଆଜ୍ଞା। ଏଇନା ମତେ ବି ମୋ ପୁଅ ଉପରେ ଏତିକି ବିଶ୍ୱାସ ହେଲା, ମୋ ପୁଅ ମତେ କେବେ ମିଛ କହିବନି। କଣ ହବ ବେଶୀ କିଛି ବାପା ପତିଟା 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 ନା ବାପା ନାଇଁ, ନାଇଁ ବାପା ନାଇଁ ନାଇଁ।